ହାଇ ଫ୍ରେଣ୍ଡସ୍, ମୋ ନାଁ ମିତାଲି। ବୟସ 23 ବର୍ଷ, ଉଚ୍ଚତା 5 ଫୁଟ 4 ଇଞ୍ଚ ସାଙ୍ଗକୁ 36 30 38 ଫିଗର। ଗାଉଁଲି ଗାଁରେ ଜନ୍ମ ହେଲେ ବି ଇଞ୍ଜିନିୟରିଂ କରିବାକୁ ସହରରେ ଲେଡିଜ୍ ହଷ୍ଟେଲରେ ରହି ଆଧୁନିକତାକୁ ଆପଣେଇ ସାରିଥିଲି, ଯେମିତିକି ମଡର୍ଣ୍ଣ ଡ୍ରେସ୍ ଆଉ ମଡର୍ଣ୍ଣ ଲାଇଫଷ୍ଟାଇଲ୍। ଲେଡିଜ୍ ହଷ୍ଟେଲ କଥା ତ ଆପଣମାନେ ଜାଣିଥିବେ, ମୁଁ ବା ସେଥିରୁ ବାଦ୍ ପଡ଼ନ୍ତି କେମିତି? ଯେ ଦେଶେ ରହି ସେ ଫଳ ଖାଏ। ଖାଲି ଅସଲି ଟୋକାମାନଙ୍କ ଅସଲ ସାନ୍ନିଧ୍ୟକୁ ଛାଡ଼ିଦେଲେ ସବୁ ଚଳେ। ଯେଉଁଥିପାଇଁ ଗାଁରେ ଥିଲାବେଳେ ମୋ ଫିଗରଟା ଏମିତି ଗ୍ରୋଥ୍ ହେଇନଥିଲେ ବି ହଷ୍ଟେଲର ଏଇ 2 ବର୍ଷର ରହଣିରେ ଏମିତି। ଗାଁରେ ଥିଲାବେଳେ ତ ଏମିତିକା ଡ୍ରେସ୍ ବି ପିନ୍ଧୁନଥିଲି। ତେଣୁ ଆଜିକାଲି କେବେ କେମିତି ଗାଁକୁ ଆସିଲେ ଗାଁ ଟୋକା ଗୁଡ଼ା ଆଁ ଫାଡ଼ି ଖାଲି ଅନେଇ ରୁହନ୍ତି। ଆଉ କେବେ କେମିତି ଗାଁ ପୋଖରୀର ଖୋଲା ତୁଠରେ ଯଦି ଗାଧେଇବାକୁ ଯାଇଛି ତ ଟୋକାମାନଙ୍କ ପୁରା ଭିଡ଼ ବୋଲି ମୋ ସାଙ୍ଗରେ ଥିବା ଝିଅମାନେ କୁହନ୍ତି। ବାଥରୁମରେ ଗାଧେଇବା ଅଭ୍ୟାସ, ବେଳେବେଳେ ପୋଖରୀର ଖୋଲା ତୁଠରେ ବି ହେଇଯାଏ। ଆଉ ମୁଁ ହେଲେ କରନ୍ତି କ'ଣ? ହଷ୍ଟେଲରେ ଯାହା ଶୁଣିଥିଲି ଆଉ ମୋବାଇଲରେ ଯାହା ଦେଖିଥିଲି, 23 ବର୍ଷର ଯବାନ ଭେଣ୍ଡା ଟୋକିଟା ଖାଲି ମୂଳା ଗାଜରରେ କାମ ଚଳେଇ କେତେ ବା କଣ୍ଟ୍ରୋଲ କରନ୍ତି? ଇଚ୍ଛା ହୁଏ କାହା ସହିତ ଗୋଟେ ସେଠି ଅସଲି ଜୀବନରେ ସେସବୁର ଥରେ ମଜା ନିଅନ୍ତି। ଗତ ବର୍ଷର ଘଟଣା, ମୋ ମାମୁଁ ଝିଅର ବାହାଘର ଥାଏ। ମୋର ସମବୟସୀ ପିଲାଦିନର ସାଙ୍ଗ ହେଇଥିବାରୁ ମୋତେ ଯେମିତି ହେଲେ ବାହାଘରକୁ ଆସିବାକୁ କହିଲା। ଏପଟେ ଆମ ଘର ଆଡ଼ୁ ମଧ୍ୟ ସମସ୍ତେ ଆସିଥାନ୍ତି। ବଡ଼ ଧୁମଧାମରେ ପୁଅ ଘର ଲୋକ ବରଯାତ୍ରୀ ନେଇ ଆସିଲେ। ବାହାଘର ସରିଲା। ପୂର୍ବ ଦିନର ଅନିଦ୍ରା ଆଉ କାମର ବ୍ୟସ୍ତତା ଯୋଗୁଁ ମୁଁ ପ୍ରାୟ ସନ୍ଧ୍ୟାବେଳୁ ଖାଇ ପିଇ ଶୋଇଗଲି। ଗରମ ଦିନ, କେତେବେଳୁ ଲାଇଟ୍ ଯାଇଛି ଜଣା ନାହିଁ। ଅଜା ଅମଳର ପୁରୁଣା କାଳିଆ ଡବା ଘର, ଝରକା ଫରକା କିଛି ନାହିଁ, କୁଲରଟା ବି ବନ୍ଦ। ବେଶୀ ଗରମ ହେବାରୁ ନିଦ ଭାଙ୍ଗିଗଲା। ମୋବାଇଲ ଉଠେଇ ଦେଖେ ତ ରାତି 1 ହେବାକୁ 15 ମିନିଟ୍ ବାକି ଅଛି। ପରିସ୍ରା ଲାଗିବାରୁ ମୋବାଇଲ ଲାଇଟ୍ ଜାଳି ବାହାରକୁ ବାହାରିଲି। ବୋଧହୁଏ ଜୋରରେ ପବନ ବହି ଅଳ୍ପ ବର୍ଷା ହେଇଥିବାରୁ ଲାଇଟ୍ ଚାଲିଯାଇଛି। ଢବା ବଖରା ସାମ୍ନାକୁ ଆଉ ଗୋଟେ ବଖରା ଛାଡ଼ି ବାହାରେ ଥିବା ବଡ଼ ବାରଣ୍ଡାରେ ୟା ତା ଉପରେ ଲଦାଲଦି ହେଇ ସମସ୍ତେ ଶୋଇଛନ୍ତି। ମୁଁ ମୋବାଇଲ ଲାଇଟ୍ ମାରି ସମସ୍ତଙ୍କୁ ଥରେ ଦେଖିଲି। ପ୍ରାୟ ସମସ୍ତେ ବାହାରର ଧୀର ପବନରେ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ଭାବିଲି ପରିସ୍ରା କରି ମୁଁ ବି ଏଇଠି କୋଉଠି ଆଡଜଷ୍ଟ ହେଇଯିବି। ହେଲେ ଭିତରୁ ଚାଦରଟି ଆଣିବାକୁ ସେମିତି ମୋବାଇଲ ଲାଇଟ୍ ମାରି ପଶି ଦେଖେ ତ ଆଖିକୁ ବିଶ୍ୱାସ ହେଲାନି। ଏକ ଅଜଣା ଶିହରଣରେ ଦେହ ମନ ଥରି ଉଠିଲା। ଆରେ, ଏଇ ତ ରୂପାର ବର! ଦେହରେ ଗୋଟେ ବି ଲୁଗା ନାହିଁ, ଏମିତିକି ଚଡ଼ିଟା ବି ନାହିଁ। ଗୁଡ଼େଇ ହେଇଥିବା ଟାୱେଲଟା ବି ଖସି ପଡ଼ିଛି। ପୁରା ଚିତ୍ ହେଇ ଶୋଇପଡ଼ିଛନ୍ତି, ଆଉ ତାଙ୍କର ସେଇଟା ଖୁଣ୍ଟ ପରି ଉପରକୁ ଟେକି ହେଇ ଏପଟ ସେପଟ ହେଇ ଦୋହଲୁଛି। ୱାଓ, କି ସାଇଜ୍ ମ! ବ୍ଲୁ ଫିଲ୍ମରେ ଦେଖିଥିବା ନିଗ୍ରୋମାନଙ୍କ ପରି। ଆଉ ସିଏ ବି କେମିତି ସେକ୍ସି ଲାଗୁଛନ୍ତି, ପୁରା ପର୍ନ ମୁଭିର ମେଗାଷ୍ଟାର ପରି। କ'ଣ କରିବି କ'ଣ ନାହିଁ ଭାବି ନପାରି ମୋବାଇଲ ଲାଇଟ୍ଟାକୁ ଆଗ ଅଫ୍ କରିଦେଲି, କାଳେ ଚେଇଁଥିଲେ ଖରାପ ଭାବିବେ ବୋଲି। ସେମିତି ଚୁପଚାପ କିଛି ସମୟ ତାଙ୍କ ପାଖରେ ବସି ରହି ଅନୁମାନ କଲି ସେ ଶୋଇଛନ୍ତି ନା ଚେଇଁଛନ୍ତି। କାରଣ ହଷ୍ଟେଲ ଜୀବନରେ ଖାଲି ଝିଅମାନଙ୍କ ସହ ଲେସବିଆନ କରି ଆଉ ପର୍ନ ଭିଡ଼ିଓରେ ପୁଅ ଝିଅଙ୍କର ସେସବୁ ଦେଖି ଖାଲି ମୂଳା ଗାଜରରେ କାମ ଚଳେଇବାକୁ ପଡୁଥିଲା। 23 ବର୍ଷର ଉଦ୍ଧତ ଯୌବନରେ କେବେ ହେଲେ ଅସଲ ମର୍ଦ୍ଦର ସେଇଟାକୁ ଖୋଲା ଆଖିରେ ଦେଖିନଥିଲି। ଭଉଣୀର ବର ହେଲେ କ'ଣ ହେଲା, ବାସ୍ତବତାକୁ ଆଖି ସାମ୍ନାରେ ଦେଖି ନିଜକୁ ଆଉ ଆୟତ୍ତ କରିପାରୁନଥିଲି। କିଛି ସମୟ ତାଙ୍କ ନିଶ୍ୱାସ ପ୍ରଶ୍ୱାସର ବେଗକୁ ଅନୁଧ୍ୟାନ କଲା ପରେ ଜାଣିଲି ସେ ସତରେ ଶୋଇପଡ଼ିଛନ୍ତି। ପୁଣି ଥରେ ମୋବାଇଲ ଲାଇଟ୍ଟାକୁ ଜଳେଇ ସବୁଆଡ଼େ ଦେଖିଲି। ପୁରା ଘରଟା ସାରା ବିଛଣା ପଡ଼ିଛି। ବୋଧହୁଏ ବର୍ଷା ହେଲା ବେଳେ ସମସ୍ତେ ଆସି ଏଇଠି ଶୋଇଥିଲେ। ହେଲେ ଆମେ ଦୁଇ ଜଣଙ୍କୁ ଛାଡ଼ି ସମସ୍ତେ ଏବେ ବାହାରେ। କ'ଣ କରିବି କ'ଣ ନାହିଁ କିଛି ତ ଭାବି ପାରୁନଥାଏ। ତଥାପି ସେଇଟାକୁ ଯେ ଏମିତି ନିରୋଳାରେ ଏକୁଟିଆ ପାଇଁ ଛାଡ଼ି ଯିବାକୁ ବି ଇଚ୍ଛା ହେଉନଥାଏ। ଧୀରେ ଯାଇ କବାଟଟାକୁ ଭିତର ପଟୁ ବନ୍ଦ କରିଦେଲି। ଖାଲି କୁଲର ସୁଇଚଟାକୁ ଛାଡ଼ି ଲାଇଟ୍ ସୁଇଚ୍ ବି ଅଫ୍ କରିଦେଲି, ଆଉ ଧୀରେ ଯାଇ ତାଙ୍କ ପାଖରେ ଶୋଇଗଲି। ଡରି ଡରି ମଝିରେ ମଝିରେ ମୋବାଇଲ ଲାଇଟ୍ ଅନ୍ କରି ପୁରା ପାଖରୁ ସେଇଟାକୁ ଦେଖୁଥିଲି। ୱାଓ, କେତେ ବଡ଼ ଲୋ ମା! ଉପର ଅଂଶଟା ପୁରା ମସ୍ତ ଗୋଲାପର କଢ଼ ପରି ହେଇଛି। ତା ତଳକୁ ଠେଙ୍ଗା ପରି, ଆଉ ମୂଳରେ ଦୁଇ ପଟରେ ଦୁଇ କେରା କଳା କଳା ବାଳକୁ ଛାଡ଼ି ପୁରା ସେଭ୍ କରିଦେଇଛନ୍ତି ବୋଧହୁଏ, ପୁରା ଫ୍ରେଞ୍ଚ କଟ୍ ଯେମିତି। ହେଲେ ବିନା କାରଣରେ ତାଙ୍କର ଏମିତି ଫକ୍ ଫକ୍ ହେଉଛି କେମିତି? ସମସ୍ତେ ବାହାରକୁ ଚାଲିଗଲା ପରେ ଇଏ ଜାଣି ଜାଣି ଭିତରେ ରହି ମୋ ଯୌବନର ମଜା ନେଇନାହାନ୍ତି ତ? ନା ତ, ମୋ ଡ୍ରେସ୍ ପଟା ତ ସବୁ ଠିକ୍ ଅଛି। କେଜାଣି ପୁଅମାନଙ୍କର ଶୋଇଲା ବେଳେ ଏମିତି ହେଉଥିବ। ମୁଁ ତ ସେଇଟାକୁ ଦେଖି ଏକଦମ ଘାବରେଇ ଯାଉଥାଏ। କ'ଣ କରିବି କ'ଣ ନାହିଁ କିଛି ଭାବି ପାରୁନଥାଏ। ପ୍ରଥମ ଥର ପୁରୁଷର ଅସଲ ଯନ୍ତ୍ରଟାକୁ ଦେଖି ନିଜକୁ ନିଜେ ଆକଟ କରିପାରୁନଥାଏ। ତାକୁ ଦେଖି ମୋ ଗୁମ୍ଫାଟା ସଲସଲ ହେଇ ଦେହ ମୁଣ୍ଡ ସବୁ କେମିତି କେମିତି ଲାଗିଯାଉଥାଏ। ସେପଟେ ଭିଣେଇ ହେଇଥିଲେ ଯାହା ହେଲେ ହୁଅନ୍ତା, ଝପଟି ପଡ଼ନ୍ତି। ହେଲେ ସାନ ଭଉଣୀର ବର, କ'ଣ ଭାବିବେ କ'ଣ ନାହିଁ କେଜାଣି। ଏମିତି ଦୋଦ ପାଞ୍ଚ ହେଇ ତାଙ୍କ ପାଖରେ ଶୋଇ ବେଳେବେଳେ ସେଇଟାକୁ ମୋବାଇଲ ଲାଇଟ୍ରେ ଦେଖି ନିଜ ଗୁମ୍ଫାକୁ ନିଜ ହାତରେ ସାଲୁବାଲୁ କରିବାରେ ଲାଗିଲି। ଦେହ ମନରେ ଯେମିତି ନିଆଁଟା ଆହୁରି ହୁତୁ ହୁତୁ ହେଇ ବଢ଼ିବାରେ ଲାଗିଲା। ଯାହା ହେଲେ ହଉ, ଜାଣିଶୁଣି ବାରମ୍ବାର ତାଙ୍କ ଦେହରେ ମୋ ହାତ ଗୋଡ଼ ବାଡ଼େଇ ହେଲି। ସେ ବି ଟିକେ ଘୁଷୁରୁ ମୁଷୁରୁ ହେଇ ପୁଣି ସେଇ ନିଘୋଡ଼ ନିଦରେ ଶୋଇବାର ସ୍ୱର। ସେ ତ ପୁରା ଲଙ୍ଗଳା, ଆଉ ମୁଁ ନାଇଟ୍ ଟ୍ରାଉଜରରେ, ଭିତରେ ବ୍ରା ଚୁଡ଼ି ସବୁ କିଛି ଅଛି। ଯେତେ ଯାହା କଲେ ତାଙ୍କ ନିଦ ଭାଙ୍ଗୁନଥାଏ। ବୋଧହୁଏ ପୂର୍ବ ରାତ୍ରି ଅନିଦ୍ରାରେ ସେ ବି ମଜି ଯାଇଛନ୍ତି। କିଛି ସମୟ ମଝିରେ ମଝିରେ ତାଙ୍କ ଦେହରେ ହାତ ଗୋଡ଼ ବାଡ଼େଇ ହେଲା ପରେ ବି ତାଙ୍କ ଆଡ଼ୁ କିଛି ପ୍ରତିକ୍ରିୟା ନ ପାଇ ଏଥର ପୁରା ପାଖକୁ ଲାଗିଗଲି। ସେମିତି ମୁଁ ବି ନିଦ ବାଉଳରେ ରହିଲା ପରେ ତାଙ୍କୁ କୁଣ୍ଢେଇ ଧରିଲି। ଗୋଟେ ଗୋଡ଼ ତାଙ୍କ ଜଙ୍ଘ ଉପରେ ଆଉ ହାତଟି ଛାତିରେ। ଏଥର ସେ ସାମାନ୍ୟ ଏପଟ ସେପଟ ହେଇ ପୁଣି ଶୋଇଗଲେ। ଜୀବନ ଯୌବନର ପ୍ରଥମ ଥର ପୁରୁଷର ଲଙ୍ଗଳା ଦେହକୁ କୋଳିଲା ପରେ ମୁଁ ଆଉ ସମ୍ଭାଳି ରହିପାରୁନଥାଏ। ନିଜ ଅଜାଣତରେ ଯେମିତି ତାଙ୍କୁ କଷି କରି ଭିଡ଼ି ଧରିଲି। ଧୀରେ ହାତକୁ ନେଇ ତାଙ୍କର ସେଇ ଖୁଣ୍ଟ ପରିକା ଜିନିଷକୁ ମୁଠେଇ ଧରି ପକେଇଲି। ୱାଓ, କେତେ ନରମ ଗରମ, ମୁଲାୟମ ସାଙ୍ଗକୁ ଟାଣୁଆ ଲାଗୁଥାଏ ଲୋ ମା! କେତେ ଥର ତ ମୂଳା ଗାଜର ପୁରେଇଛି, ହେଲେ ଏତେ ମୋଟା କି ଲମ୍ବା ନୁହେଁ। ବ୍ଲୁ ଫିଲ୍ମରେ ଟୋକୀମାନେ ଯେମିତି ପୁରୁଷାଙ୍ଗକୁ ମୁଠେଇ ତଳ ଉପର ଆଉଁସୁଥାନ୍ତି, ମୁଁ ବି ଧୀରେ ଧୀରେ ଡରି ଡରି ସେମିତି ଆଉଁସୁଥାଏ। ୱାଓ, କେତେ ମସ୍ତ ଲାଗୁଥାଏ ମୋ କଅଁଳ ହାତକୁ। ମୁଁ ଯେତିକି ଯେତିକି ଆଉଁସୁଥାଏ, ସେଟା ସେତିକି ସେତିକି ଟାଣୁଆ ହେଇ ଫକ୍ ଫକ୍ ହେଉଥାଏ। ମୁଁ ଆଉ ସହିପାରିଲିନି। ତାଙ୍କ ଉପରକୁ ଚଢ଼ିଯାଇ ଓଠକୁ ଓଠରେ ଲଗେଇ ଚୁଚୁମି କଲି। ଏଥର ସେ ଉଠି ପଡ଼ିଲେ। ମତେ ବି ଧରି ପକେଇ ଜାବୁଡ଼ି ଧରୁ ଧରୁ ମୋ କାନ ପାଖରେ ପଚାରିଲେ, "କିଏ କି? ଜାଣିପାରୁନି।" ମୁଁ ଧୀରେ ମୋ ହାତକୁ ତାଙ୍କ ମୁହଁରେ ଦେଇ ଚୁପ୍ ରହିବାକୁ ଇସାରା କଲି, ଆଉ ସେ ଚୁପ୍ ରହିଲେ। ମତେ ବି ଜାବୁଡ଼ି ନେଇ ସେମିତି ତାଙ୍କ ଉପରେ ଶୋଇ ମୋ ଓଠକୁ ଚୁଚୁମି ଚାଲିଲେ। ପ୍ରଥମ ଥର ମରଦ ଟୋକାର ଅନୁଭୂତିଟା ବେଶ୍ ମାଦକତା ଭରି ଦେଉଥାଏ ମୋ ତନୁ ମନରେ। ବେଶ୍ ଓଠରେ ଓଠର ଖେଳ କିଛି ସମୟ ପରେ ସେ ସେମିତି ମତେ ତାଙ୍କ ଉପରୁ ଉଠେଇ ଗୋଟେ ପରେ ଗୋଟେ ମୋ ଡ୍ରେସ୍କୁ ଖୋଲି ଯେତେବେଳେ ମୋ ଖୋଲା ଦୁଧକୁ ତାଙ୍କ ହାତରେ ଧରି ଦେଇଛନ୍ତି, ମୋ ଦେହ ଶୀତେଇ ଉଠିଲା। ପ୍ରଥମ ଥର ମୋ ଲଙ୍ଗଳା ଦୁଧରେ ପୁରୁଷର ହାତର ସ୍ପର୍ଶ ମୋ ଦେହକୁ ଶିହରଣରେ ଭରିଦେଲା। ମୁଁ ଏକଦମ ମଦହୋସ ହେଇଗଲି। ସେ ତାଙ୍କ ଦୁଇ ହାତରେ ମୋ ଦୁଇ ଦୁଧକୁ ଧରି ଯେମିତି ଆରାମରେ ସାଉଁଳି ସାଉଁଳି ଚିପୁଥାନ୍ତି, ମୁଁ ଏକଦମ ଏକ ନୂଆ ଅନୁଭବରେ ଝୁମି ଉଠୁଥାଏ। ହଷ୍ଟେଲରେ ଆମେ ଝିଅମାନେ ପରସ୍ପର ପରସ୍ପରର ଦୁଧକୁ ଅନେକ ଦଳାଚକଟା ହେଇଛୁ, ହେଲେ ବାସ୍ତବିକ ପୁରୁଷ ହାତରେ ନୂଆ ଏକ ଯାଦୁ ରହିଛି। ସେମିତି ମତେ ତାଙ୍କ କୋଳରେ ବସେଇ ଦୁଧ ଚିପୁ ଚିପୁ ଯେତେବେଳେ ତାଙ୍କ ମୁହଁକୁ ନେଇ ମୋ ଛାତିରେ ଗୁଞ୍ଜିଦେଲେ, ଆଃ, କ'ଣ କହିବି ଆଉ ସେ ଅନୁଭୂତି! ମୋ ମୁହଁରୁ ଆପେ ଆପେ ବାହାରି ପଡୁଥାଏ ଉତ୍ତେଜନାପୂର୍ଣ୍ଣ ଚିତ୍କାର। ଏତିକି ବେଳେ ତଳପଟୁ ତାଙ୍କର ସେଇ ଟାଣୁଆ ଦଣ୍ଡାଟା ମୋ ଦୁଇ ଜଙ୍ଘ ସନ୍ଧିରୁ ଯେମିତି ତାଡ଼ି ହେଉଥାଏ। ଇଚ୍ଛା ହେଉଥାଏ ଏତେବେଳେ ଯେ ମୁଁ ପ୍ୟାଣ୍ଟ କାହିଁ ପିନ୍ଧିଛି ଯେ, ନହେଲେ ସେ ବ୍ଲୁ ଫିଲ୍ମ ପରି ସେଇଟାକୁ ପୁରା ଭିତରକୁ ପଶେଇ ଉଠବସ୍ ଉଠବସ୍ ହେଉଥିଲେ କେତେ ମଜା ନ ଲାଗନ୍ତା ସତେ! ତଥାପି ସେ ମୋତେ ସେମିତି କୋଳରେ ବସେଇ ହଲେଇ ହଲେଇ ଦୁଧ ଗୁଣ୍ଡିମାନଙ୍କୁ ଖାଉ ଖାଉ ମୋ ପୁରା ଚଡ଼ିଟା ଓଦା ହେଇଯାଉଥାଏ। ତାପରେ ସେ ମୋତେ ତଳେ ଶୁଆଇ ଦୁଧ ଦଳି ଦଳି ଚୁଚୁମୁ ଚୁଚୁମୁ ମୋ ପ୍ୟାଣ୍ଟକୁ ବି ଖୋଲିଦେଲେ। ୱାଓ, ଏବେ ସିଏ ବି ଲଙ୍ଗଳା ଆଉ ମୁଁ ବି ଲଙ୍ଗଳା। ଲଙ୍ଗଳା ଲଙ୍ଗଳା ଦେହରେ ଯେତେବେଳେ ମୋ ଉପରେ ଲଦି ହେଇ ଓଠକୁ ଓଠରେ ଚୁଚୁମି କଲେ, ଆଃ, କ'ଣ କହିବି! ସେମିତି ଓଠକୁ ଚୁଚୁମୁ ଚୁଚୁମୁ ବେକ, ଛାତି, ପେଟ, ଅଣ୍ଟା, ଜଙ୍ଘ ସବୁଆଡ଼େ ଯେତେବେଳେ ତାଙ୍କ ନରମ ଗରମ ଓଠର ସ୍ପର୍ଶ ଦେଇଗଲେ, ମୋ ଦେହରେ ପୁରା ନିଆଁ ଜଳିଗଲା। ମୁଁ ବି ଆଉ ନିୟନ୍ତ୍ରଣ କରି ନପାରି ତାଙ୍କୁ ଭିଡ଼ି ନେଇ ପାଗଳୀଙ୍କ ପରି ତାଙ୍କ ଦେହସାରା ଚୁଚୁମି ଗଲି। ସେମିତି ତାଙ୍କୁ ଚୁଚୁମୁ ଚୁଚୁମୁ ସେ ମୋ ହାତକୁ ନେଇ ତାଙ୍କର ସେଇଟାକୁ ଧରେଇ ଦେଇ ହଲେଇବାକୁ ଇସାରା କଲେ। ମୁଁ ସେମିତି ତାଙ୍କର ହଲଉ ହଲଉ ବ୍ଲୁ ଫିଲ୍ମରେ ଦେଖିଥିବା ତାକୁ ଆପ୍ଲାଏ କରିବାକୁ ପାଟିରେ ପୁରେଇଦେଲି। ଏତେ ମୋଟାଟା ପାଟିକୁ କଷ୍ଟରେ ପଶିଲେ ବି ଉତ୍ତେଜନାକୁ ସମ୍ଭାଳି ନପାରି ପୁରା ଗପ୍ ଗପ୍ ହେଇ ଖାଇଗଲି। ସାମାନ୍ୟ ଲୁଣିଆ ହେଲେ ବି ମସ୍ତ ଲାଗୁଥାଏ। ତାଙ୍କର ଏମିତି ସଫ୍ କରୁ କରୁ ସେ ମୋ ଗୁମ୍ଫାରେ ହାତ ମାରି ସଲସଲ କରିଦେଲେ ଯେ ମୁଁ ଆଉ ସମ୍ଭାଳି ପାରିଲିନି। ତାଙ୍କ ଉପରେ ଶୋଇ ତାଙ୍କ ଦଣ୍ଡାଟାକୁ ଧରି ମୋ ଗୁମ୍ଫାରେ ଜାକି ହେଲି। ହେଲେ ପ୍ରଥମ ଥର ପାଇଁ ନା କ'ଣ, ସେଇଟା ଭିତରକୁ ପଶୁନଥାଏ। ମୋ ଗୁମ୍ଫାରୁ ବାହାରୁଥିବା ଲାଳୁଆ ପାଣିରେ ପିଚକି ପଡୁଥାଏ। ମୁଁ ଯେ ଏଣେ ଯେମିତି ହେଲେ ତାଙ୍କ ଦଣ୍ଡାଟାକୁ ପୁରେଇବାର ମଜା ନେବାକୁ ବ୍ୟାକୁଳ ହେଲା ବେଳେ ସେ ମୋତେ ତଳେ ଶୁଆଇ ମୋ ଦୁଇ ଜଙ୍ଘକୁ ପାଡ଼ି ମୋ ଉପରେ ଶୋଇଗଲେ। ମୋ ଦେହଟା ସାରା ଯେମିତି ହୁତୁ ହୁତୁ ହେଇ ଜଳି ଉଠୁଥାଏ। ତାଙ୍କର ଦଣ୍ଡାଟାକୁ ଧରି ପୁଣି ମୋ ଗୁମ୍ଫା ଭିତରେ ଭରିବାକୁ ଚେଷ୍ଟା କରୁ କରୁ ସେ ବି ମୋତେ ଜାବୁଡ଼ି ଧରି ଖଚକିନା ଜାକି ହେଲେ, ଆଉ ସଲସଲ ପଲ ପଲ ହେଇ ତା ପଶିଗଲା ମୋ ଭୋକିଲା ଗୁମ୍ଫା ଭିତରକୁ। ବାପରେ, ଏଇଟା ତ ଭାରି ଦରଜ! ତଥାପି ପ୍ରଥମ ଥର ପୁରୁଷର ଅଙ୍ଗସଙ୍ଗ ପାଇଁ ମନ ଭରି ଥରେ ଉପଭୋଗ କରିବାକୁ ଦାନ୍ତ କାମୁଡ଼ି ସହିଯିବାକୁ ଚେଷ୍ଟା କଲି, ଆଉ ତାଙ୍କୁ ସାମାନ୍ୟ ପେଲି ରଖିଲି। ସେ ଯେ ମୋତେ ଜାବୁଡ଼ି ଧରି ମୋ ଓଠକୁ କାମୁଡ଼ି କାମୁଡ଼ି ତାଙ୍କର ବାହାର ଭିତର ବାହାର ଭିତର କରିବାରେ ଲାଗିଲେ। ଏତେ ବଡ଼ ଦଣ୍ଡାଟାଏ ପ୍ରଥମ ଥର ପୁରେଇଥିବାରୁ ମୋ ଗୁମ୍ଫାଟା ତାକୁ ଚାପି ଧରି ରହିଥାଏ। ତାଙ୍କ ଦଣ୍ଡାଟା ବାହାର ଭିତର ହେଲାବେଳେ ମୋତେ ବି ଦରଜ ଲାଗୁଥାଏ, ଆଉ ବୋଧହୁଏ ସିଏ ବି ଶୀଘ୍ର ଶୀଘ୍ର କରିପାରୁନଥାନ୍ତି। ମୁଁ ଆଗରୁ ମୋ ସାଙ୍ଗମାନଙ୍କ ଠାରୁ ଶୁଣିଥିଲି, ପ୍ରଥମେ ଏମିତି ଟିକେ ଟିକେ କଷ୍ଟ ହୁଏ, ପରେ ମଜା ହିଁ ମଜା। ଖାଲି ସେଇ ମଜା ଟିକକ ପାଇବାକୁ ଅନେଇ ରହୁ ରହୁ ସେ ମୋ ଓଠକୁ ଚୁଚୁମି ଚୁଚୁମି ଦୁଧକୁ ଦଳି ଦଳି ତା ଭୁଣ୍ଡିମାନଙ୍କୁ ଚୁଚୁମି ଚୁଚୁମି ତାଙ୍କର ଆଗପଛ ଆଗପଛ କରିବାରେ ଲାଗିଥାନ୍ତି। ମାଲୋ, ଏଇଟା ତ ତାଙ୍କର ତତଲା ଶାବଳର ହୁନ୍ଦୁଳି ପରି ମୋ ଗୁମ୍ଫା ଚମଡ଼ାକୁ ଛଡ଼େଇ ଦେବ ଯେମିତି। ଆଉ କେତେବେଳେ ମଜା ଦେବ ବା! ତାଙ୍କର ଏତେ ବଡ଼ ଦଣ୍ଡାଟା କେତେ ପଶୁଥାଏ କେଜାଣି, ତଥାପି ମୋ ପେଟ ଭିତର ଯାଏଁ ଦନ ଦନ କନ କନ ହେଇ ଯେମିତି ଫଟେଇ ଦେଉଥାଏ। ସେ ଯେ ସବୁବେଳେ ଚେଷ୍ଟା କରୁଥାନ୍ତି ମୋ ଦୁଧକୁ ଚିପି ଚିପି ତାଙ୍କର ଜୋର ଜୋରରେ ଆଗପଛ କରି ପେଲିବାକୁ, କିନ୍ତୁ ଦରଜ ହେଉଥିବାରୁ ମୁଁ ତାଙ୍କ ଅଣ୍ଟାକୁ ଧରି ଧୀରେ ଧୀରେ କରିବାକୁ ଇସାରା କରୁଥାଏ। ସେ ବି ଧୀରେ ଧୀରେ ଭିତର ବାହାର କରୁଥାନ୍ତି। ପ୍ରାୟ 10 ମିନିଟ୍ ଖଣ୍ଡେ ଏମିତି ଦରଜ ଭରା ଘର୍ଷଣ ସହିଲା ପରେ ଲାଗିଲା ତାହା ଧୀରେ ଧୀରେ ପିଚ୍ ପିଚ୍ ଆବାଜ କରି ଆରାମରେ ଯିବା ଆସିବା କଲା, ଆଉ ମୋତେ ବି ସିର୍ ସିର୍ କରି ମଜା ଦେବାରେ ଲାଗିଲା। ୱାଓ, ତାହେଲେ ଏଇଟା ସେଇ ପୁରୁଷ ଆଉ ନାରୀର ଗିହାଗିହିର ସୁଖ, ସେ ଗୋଟିଏ ଅଙ୍ଗର ଘର୍ଷଣ। ଆଉ ପୁରୁଷର ସାନ୍ନିଧ୍ୟ ଯେ ମୋ 23 ବର୍ଷରେ ପାଇଥିବା ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳିଯିବ, କେବେ ଭାବିନଥିଲି। ଓ ମାଇ ଗଡ଼୍! ଏବେ ସେ ମୋତେ କଷିକି ଭିଡ଼ି ତାଙ୍କର ଖୁବ୍ ସ୍ପିଡ଼ରେ ଭିତର ବାହାର ଭିତର ବାହାର କରିବାରୁ ମୋତେ ଯେମିତି ସ୍ୱର୍ଗରେ ଝୁଲିଲା ପରି ଲାଗିଲା। ଆଃ, କି ଆନନ୍ଦ, କି ରୋମାଞ୍ଚ ଭରି ଦେଉଥାଏ ତାଙ୍କର ସେଇ ମୁଷଳ ଦଣ୍ଡାର କ୍ଷିପ୍ର ଗିହାଣ। ଲାଗୁଥାଏ ଏ ରାତି ଯେମିତି ଅଟକି ଯାଆନ୍ତା କି ସବୁଦିନ ପାଇଁ, ଆଉ ସେ ମୋତେ ଏମିତି ଭସାଭସ ଭସାଭସ ଗେହୁଁଥାନ୍ତେ। ମୁଁ ବି ଏଥର ତାଙ୍କୁ ଜାବୁଡ଼ି ଧରି ତାଙ୍କ ଦେହ ମୁହଁ ସବୁଆଡ଼େ ରାମ୍ପୁଡ଼ି କାମୁଡ଼ି ପିଛାକୁ ଉଠେଇ ଉଠେଇ ପେଲେଇ ହେବାର ମଜା ନେଉଥାଏ। ରୁମ୍ଟା ସାରା ଖଚ୍ ଖଚ୍ ପଚ୍ ପଚ୍ ଆଉ ଉତ୍ତେଜିତପୂର୍ଣ୍ଣ ଶିହରଣରେ ଦୁହିଁଙ୍କ ମୁହଁରୁ ବାହାରୁଥିବା ଖର ନିଃଶ୍ୱାସ ପ୍ରଶ୍ୱାସର ସଁ ସଁ ଶବ୍ଦରେ ଗୁଞ୍ଜରି ଉଠୁଥାଏ, ଯାହା ମୋତେ ଆହୁରି ହିଟ୍ କରି ପାଗଳିନୀ କରିଦେଉଥାଏ। ଇଚ୍ଛା ହେଉଥାଏ ବ୍ଲୁ ଫିଲ୍ମ ପରି ଉଫ୍, ଆଃ, ଇସ୍ ଇତ୍ୟାଦି କାମୋଦ୍ଦୀପକ ଶବ୍ଦ ସବୁ ମୁହଁରୁ ବାହାର କରି ସେଇ ଚରମ ସୁଖର ଆନନ୍ଦ ନେବି। ହେଲେ ପରିବେଶ ପରିସ୍ଥିତି ତ ସେମିତି ନୁହେଁ। ବାସ୍, ତାଙ୍କୁ ଭିଡ଼ି ଧରି ଆଖି ମୁଦି ଚୁପଚାପ୍ ତାର ମଜା ନିଆଯାଉ। କ'ଣ ଗେହୁଁଥାନ୍ତି ଲୋ ମା! ଆଉ କ'ଣ ଯାଦୁ ଥାଏ ତାଙ୍କର ସେଇ ଦଣ୍ଡାରେ! ତାରି ଘର୍ଷଣରେ ସର୍ବାଙ୍ଗଟା ସାରା ଯେମିତି ଆନନ୍ଦର ଶିହରଣରେ ଖେଳି ଯାଉଥାଏ। କେତେବେଳେ ମୋ ଓଠକୁ ଚୁଚୁମି ଚୁଚୁମି କାମୁଡ଼ି ଦେଉଥାନ୍ତି ତ କେତେବେଳେ ପୁଣି ଦୁଇ ହାତରେ ଦୁଇ ଦୁଧକୁ ଦଳି ଚକଟି ପାଟିରେ ପୂରେଇ କାମୁଡ଼ି ଦେଉଥାନ୍ତି। ହେଲେ ତାଙ୍କର ଦଣ୍ଡାଟାକୁ ନନ୍ଷ୍ଟପ୍ ମେସିନ୍ ଚଲେଇଲା ପରି ପେଲି ଚାଲିଥାନ୍ତି, ଯେଉଁଥିପାଇଁ ମୋତେ ସୁଖର ସାଗରରେ ବୁଡ଼ି ରହିଲା ପରି ମହାଆନନ୍ଦ ଦେଉଥାଏ। ଏମିତି ପ୍ରାୟ 15 ମିନିଟ୍ ଖଣ୍ଡେ ତାଙ୍କ ସୁଖଭରା ଗିହାଁ ଖାଉ ଖାଉ ଯେତେବେଳେ ତାଙ୍କର ଆହୁରି ସ୍ପିଡ୍ ବଢ଼ିଗଲା, ଏକ ଉତ୍ତେଜନାପୂର୍ଣ୍ଣ ଶିହରଣରେ ମୋ ଦେହ ପୁରା ଝୁମିଗଲା। ଏଇ ଚରମ ଆନନ୍ଦରେ ଭାବବିହ୍ୱଳ ହେଇ ତାଙ୍କୁ ପୁରା ରାମ୍ପୁଡ଼ି କାମୁଡ଼ି ତଳେ ଶୋଇ ତାଙ୍କ ଉପରକୁ ଚଢ଼ିଗଲି। ଓ ମାଇ ଗଡ଼୍! ଇଏ ତ ତାଙ୍କର ଅଧା ପୁରଉଥିଲେ ନା କ'ଣ? ଏବେ ତା ଉପରେ ମୁଁ ବସିଯିବାରୁ ମୋ ଛାତି ଯାଏଁ ଦନ ଦନେଇଗଲା। ତଥାପି ମୁଁ ଆଣ୍ଠେଇ ପଡ଼ି ମୋ ପିଚାକୁ କଚାଡ଼ି କଚାଡ଼ି ଗିହଣାର ମଜା ନେଉ ନେଉ ମୋ ବଡ଼ ବଡ଼ ଦୁଧ ଯୋଡ଼ାକ ତାଙ୍କ ମୁହଁରେ ବାଡ଼େଇ ହେଲା। ସେ ତଳେ ଶୋଇ ଦୁଧ ଦୁଇଟିକୁ ଦୁଇ ହାତରେ ଚିପି ଚିପି ଭୁଣ୍ଡିମାନଙ୍କୁ ଯେତେବେଳେ ଚୁଚୁମି ଗଲେ, ମୁଁ ଏକଦମ ପାଗଳୀଙ୍କ ପରି ଜୋରରେ ଉଠବସ ଉଠବସ ହେଲି। ହଠାତ୍ ମୋ ଦେହ ମୁଣ୍ଡ ଝୁମି ଉଠି ଗୋଡ଼ ହାତ ଟାଣି ହେବାରୁ ତା ଦରଜ କି ଛାତିର ଯନ୍ତ୍ରଣା କିଛି ଦେଖାଗଲାନି। ପୁରା ପିଚାକୁ ଉଠେଇ ଉଠେଇ ଚାରି ପାଞ୍ଚ ଥର କଚାଡ଼ି ହେଉ ହେଉ ମୋ ଭିତରୁ ସିରସିର ହେଇ ସବୁ ଗଦେଇ ହେଇଗଲା ତାଙ୍କ ଦଣ୍ଡା ଉପରେ। ଆଉ ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ ଉପରେ ପଡ଼ି ସଁ ସଁ ହେଇ ଖାଲି ଦୀର୍ଘଶ୍ୱାସ ଛାଡ଼ିବାରେ ଲାଗିଲି। ସେ ମୋ ପିଠି, ଜଙ୍ଘ ସବୁଆଡ଼େ ଆଉଁସୁଥାନ୍ତି, ଆଉ ମଝିରେ ମଝିରେ ମୋ ଫୁଲିଲା ଫୁଲିଲା ପିଚାକୁ ବି ଚିପି ଦେଉଥାନ୍ତି। ୱାଃ, କି ଶାନ୍ତି, କି ତୃପ୍ତି ଆଜି ଯାଏଁ କେବେ ପାଇନଥିଲି। ଏମିତି ତାଙ୍କ ଉପରେ କିଛି ସମୟ ପଡ଼ି ରହୁ ରହୁ ସେ ତଳ ଆଡ଼ୁ ତାଙ୍କ ଦଣ୍ଡାକୁ ଧୀରେ ଧୀରେ ପେଲୁଥିଲେ। ହେଲେ ମୋର ହେଇଯାଇଥିବାରୁ ଆଉ ଥକି ପଡ଼ିଥିବାରୁ ସେମିତି ନିଶ୍ଚଳ ହେଇ ପଡ଼ି ରହିଥାଏ। ତେଣୁ ସେ ମୋତେ ଧୀରେ ତଳେ ଶୋଇଦେଲେ। ମୁଁ ସେମିତି ମୁହଁ ମାଡ଼ି ତଳମୁହାଁ ହେଇ ପଡ଼ିଥାଏ। ସେ ମୋ ପିଠି ଉପରେ ସିଧା ହେଇ ଶୋଇଗଲେ। ମୋ ମୋଟା ମୋଟା ପିଚାକୁ ଆଡ଼େଇ ଧୀରେ ତାଙ୍କ ଦଣ୍ଡାଟାକୁ ମୋ ଗୁମ୍ଫା ଭିତରେ ପୂରେଇ ଦେଲେ। ଦୁଇ ପଟରୁ ଦୁଇ ହାତକୁ ଛାତିକୁ ନେଇ ଦୁଇ ଦୁଧକୁ ଚିପି ଚିପି ବଡ଼ ଆରାମରେ ପୁଣି ଗେହିଁ ଚାଲିଲେ। କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.